ଆଲୁମିନା ସିଏସ୍ଆର୍ ବିଭାଗ ଆନୁକୂଲ୍ୟରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଉତ୍କଳ ଆଲୁମିନାର ଅଧ୍ୟକ୍ଷ ଏନ୍ ନାଗେଶ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଉତ୍କଳ କ୍ଲବର ସଭାପତି ଏନ୍ ଲକ୍ଷ୍ମୀଙ୍କ ସମେତ କମ୍ପାନୀର ବରିଷ୍ଠ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ଭବିଷ୍ୟତରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ବ୍ଲଡ୍ ବ୍ୟାଙ୍କରେ ଯେମିତି ରକ୍ତ ଅଭାବ ନ ହୁଏ ସେଥିପାଇଁ ଆହୁରି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଉତ୍କଳ ଆଲୁମିନା କରିବ ବୋଲି ଏନ୍ ନାଗେଶ ତାଙ୍କ ବକ୍ତବ୍ୟରେ କହିଥିଲେ। ବହୁ ଅବ୍ୟବସ୍ଥା ଘେରରେ ଗତି କରୁଥିବା ଗଞ୍ଜାମ ଜିଲ୍ଲା କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଓ କର୍ମଚାରୀ ମରୁଡ଼ି ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ମାତ୍ର 3 ଡାକ୍ତର ଓ 6 ନର୍ସକୁ ନେଇ ଚାଲିଥିବା ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଟିମ୍ ନିକଟରେ ଗସ୍ତ କରି ମେଡିକାଲର ସୁବିଧା ଅସୁବିଧା ବୁଝିବା ସହ କର୍ମଚାରୀ ସଙ୍କଟ ଘଟଣାକୁ ସ୍ୱୀକାର କରିଥିଲେ। ବର୍ତ୍ତମାନ ମେଡିକାଲ ଇନ୍ଚାର୍ଜର ଡାକ୍ତର ଶିବପ୍ରସାଦ ସାହୁ ରିଲିଫ ହୋଇଯାଇଛନ୍ତି, ଯାହାଫଳରେ କି ରୋଗୀ ସେବା ଠପ୍ ହୋଇଯାଇଛି। ମାତ୍ର ଜଣେ ଡାକ୍ତର ସୀମାଞ୍ଚଳ ଡାକୁଆଙ୍କୁ ନେଇ ଚାଲିଛି ରୋଗୀ ସେବା। ଡାକ୍ତର ସୀମାଞ୍ଚଳ ବର୍ତ୍ତମାନ ଅସୁସ୍ଥ ଅଛନ୍ତି, ଯାହାଫଳରେ ରୋଗୀଙ୍କ ସେବା ଠପ୍ ହୋଇଯାଇଛି। କଦଳା ଏନ୍ଏ ଅନ୍ତର୍ଗତ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଖପାଖରୁ ହଜାର ହଜାର ସଂଖ୍ୟକ ଲୋକ ନିର୍ଭର କରୁଥିବା ବେଳେ କୌଣସି ରାଜନେତା କି ସରକାରୀ ଅଧିକାରୀ ଆନ୍ତରିକତା ପ୍ରକାଶ କରୁନଥିବା ଅଞ୍ଚଳବାସୀ କହିଛନ୍ତି। ଏନେଇ କିଛି ଦିନ ତଳେ ଗଞ୍ଜାମ ଜିଲ୍ଲା ନାଗରିକ ସୁରକ୍ଷା ଓ ଅଧିକାର ମଞ୍ଚ ପକ୍ଷରୁ ହାଇକୋର୍ଟରୁ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ତୁରନ୍ତ ଉକ୍ତ ମେଡିକାଲକୁ ଡାକ୍ତର ନ ଆସିଲେ ଅସନ୍ତୋଷ ବୃଦ୍ଧି ପାଇବା ନେଇ ଆଶଙ୍କା ମଧ୍ୟ କରାଯାଉଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଦିଗପହଣ୍ଡି ବନାଞ୍ଚଳ ବିଭାଗୀୟ ଅଧିକାରୀ ହାତୀ ଜଣେ ଲୋକଙ୍କୁ ମାରିନଥିବା କହିବା ହେତୁ ଗ୍ରାମ ଲୋକଙ୍କ ଉତ୍ତେଜନା ପ୍ରକାଶ ପାଇଛି। ଏହାସହ ଗ୍ରାମ ଲୋକ ଦିଗପହଣ୍ଡିରେ ଥିବା ଆସିକା ମୁଖ୍ୟ ରାସ୍ତାକୁ ଶବ ଧରି ଅବରୋଧ କରିଥିଲେ, ଏହାସହ ଟାୟାର ମଧ୍ୟ ଜାଳିଥିଲେ। ଶବ ଧରି ରାସ୍ତା ରୋକ କରି ବସିଥିବା ଲୋକଙ୍କ ପାଖରେ ଜିଲ୍ଲାପାଳ ପହଞ୍ଚିବାକୁ ଦାବି ହୋଇଥିବା ସମୟରେ ପହଞ୍ଚିଥିଲେ ସାନ ଖେମୁଣ୍ଡି ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଜେନା। ପରିବାର ଲୋକେ ଅଭିଯୋଗ ପ୍ରକାରେ ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିବା କଥା କହିଥିଲେ। ହାତୀ ଆକ୍ରମଣରେ ଜୁରିଆ ପାତ୍ର ମୃତ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଆସିକା ଦିଗପହଣ୍ଡି ମୁଖ୍ୟ ରାସ୍ତା ଉପରେ ଶବ ରଖି ରାସ୍ତା ଅବରୋଧ କରାଯାଇଥିଲା। ପ୍ରାୟ 1 ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିଥିଲେ ମୃତକଙ୍କ ପରିବାର ଏବଂ ଗ୍ରାମବାସୀ। ମୃତ୍ୟୁର କାରଣ ହାତୀ ଆକ୍ରମଣରେ ହୋଇନଥିବା ଦିଗପହଣ୍ଡି ରେଞ୍ଜର ପରମାନନ୍ଦ ପାଣିଗ୍ରାହୀ କହିଥିବାରୁ ଲୋକେ ଉତ୍କ୍ଷିପ୍ତ ହୋଇ ରାସ୍ତାରୋକ କରିଥିଲେ। ଜୟପାଟଣା ବ୍ଲକ ପାଇକ କେନ୍ଦୁମୁଣ୍ଡି ଗ୍ରାମ ପଞ୍ଚାୟତର ଖଣ୍ଡଗୁଡ଼ା ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ଦିଆଯାଉନାହିଁ ରନ୍ଧା ଖାଦ୍ୟ। ଆଜିକୁ ପ୍ରାୟ 15 ହେବ ଅଙ୍ଗନବାଡ଼ି କର୍ମୀ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁନାହାନ୍ତି। ପିଲାଙ୍କ ପାଇଁ ରନ୍ଧାଯାଉଥିବା ଖାଦ୍ୟକୁ ହଡ଼ପ କରାଯାଉଥିବା ସୂଚନା ମିଳିଥିଲା। ଗ୍ରାମବାସୀଙ୍କର ଅଭିଯୋଗ ଅନୁସାରେ ଅଙ୍ଗନବାଡ଼ି ସାବିତ୍ରୀ ମାଝୀଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବନ କରାଯାଉ ବୋଲି ଗ୍ରାମବାସୀ କହିଥିଲେ। ତେବେ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଅଙ୍ଗନବାଡ଼ି ସାବିତ୍ରୀ ମାଝୀ କାହାର ଛତ୍ରଛାୟା ତଳେ ରହି ଛୋଟ ଛୋଟ ପିଲାଙ୍କ ପାଇଁ ଆସୁଥିବା ଖାଦ୍ୟକୁ ହଡ଼ପ କରୁଛନ୍ତି, ତହିଁରେ ସରକାରୀ ବାବୁମାନଙ୍କର ହାତ ଥାଇପାରେ କି ବୋଲି ଗ୍ରାମବାସୀ ସନ୍ଦେହ କରୁଛନ୍ତି। ତେବେ ଅଙ୍ଗନବାଡ଼ି ଦିଦିଙ୍କୁ ତୁରନ୍ତ ବହିଷ୍କାର କରାଯାଇ ନୂତନ ଅଙ୍ଗନବାଡ଼ି ନିଯୁକ୍ତ କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଆହୁରି 8 ଥରେ ମା ଘରକୁ ହେଲେ 15 ଥରେ ଶାଶୁ ଘରକୁ ସେମିତି ହେଇଗଲେ ପିଲା କିଛି ଭଲ କରୁନାହାନ୍ତି। ଆହୁରି ମାଠ ଘର ଲାଗୁଛି, ଗୋଟେ ରୋଷେଇ ହିସାବରେ ରୋଷେଇ ଗୋଟେ କରିବାକୁ ଗୋଟେ ରହିଛି, ସେ ଏକା ଟିକେ ରୋଷେଇ କରି ଦେଇଦେଲେ ସେ ଖାଇକରି ପିଲାମାନେ ବାହାରୁଛନ୍ତି, କ'ଣ ଶିଖିବା ପତ୍ର କିଛି କରୁନାହିଁ। କେତେ ଦିନରେ ଥରେ ଆସୁଛନ୍ତି? ଆଜ୍ଞା ମୁଁ ଯାଉ 15 ଥରେ 8 ଥରେ ସେମିତି ଏକା, ଆଉ ସବୁଦିନ କେବେ ହେବାର ନାହିଁ। ଏ ସେଣ୍ଟରରେ ଅଙ୍ଗନବାଡ଼ି କି CDPO ଚେକିଂ ପାଇଁ ଆସୁଛନ୍ତି ନା ନାହିଁ? ନାହିଁ ଆଜ୍ଞା, ବେଶୀ ଦିନ ଗୋଟେ ଥର ଏକା ଆସିଲେ ଆର ଆସି ନାହିଁ। ଯେ ଆପଣମାନେ କ'ଣ ଚାହୁଁଛନ୍ତି? ଭଲ କରିବି କରିବେ ତ କରିବେ ଆଜ୍ଞା, ନହେଲେ ଦୁସରା ଅଙ୍ଗନବାଡ଼ିକୁ ଏଇଠି ଦିଅ। ଆପଣ କ'ଣ ଅଛନ୍ତି ଏଠି? ଅଙ୍ଗନବାଡ଼ି ନା ସହାୟକ ମା ଅଛି। ଆପଣ ବହୁତ ପଢ଼ୁଥିଲେ? ହଏ ହଏ। କେତେ ଦିନ ହେଲା ଆପଣ ପଢ଼ୁଛନ୍ତି? 15 ହଏ ଆଜ୍ଞା। ମୁଇଁ ତ ସାର୍ ଯାଇଥିଲି 3 ଛତୁଆ ବଣ୍ଟା ହଉଥିଲା, ରନ୍ଧା ବି ଯାଇଥିଲା। ଆର୍ ତାପରେ କେଣା ହେଲା ଯେ ତ ଗାଁର ଲୋକ ବି ଅଭିଯୋଗ କରବାର୍ନି କି
ପବ୍ଲିକ ବି ଲିଖିତ ଆକାରରେ ଦେବାରନି। ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟର କ୍ରୀଡ଼ା ପ୍ରାଙ୍ଗଣରେ ଖଇରା ବ୍ଲକର ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ସରସ୍ୱତୀ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଓଡ଼ିଶାର ଖ୍ୟାତନାମା ମହିଳା କ୍ରିକେଟରମାନଙ୍କୁ ନେଇ ତିନି ଦିନ ଧରି T20 ମହିଳା କ୍ରିକେଟ ପ୍ରତିଯୋଗିତା ହୋଇଯାଇଛି। ଏହା ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ଉଦ୍ଘାଟନୀ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପାଢ଼ୀଙ୍କ ସଭାପତିତ୍ୱ, ସୁଶ୍ରୀ ଲୋପାମୁଦ୍ରା ନାୟକ ଖଇରା ଥାନା ଅଧିକାରିଣୀ ମୁଖ୍ୟ ଅତିଥି ଓ ପୂର୍ବତନ ସୋର ନଗରପାଳ ଶ୍ରୀ ବଙ୍କେଶ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସୋରର କିମ୍ବଦନ୍ତୀ କ୍ରୀଡ଼ାବିତ୍ମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।